ଯେତେ ଯେଉଁଦିନ ଯାଏଁକେ ସିଏ ବଞ୍ଚିଛନ୍ତି ତାଙ୍କ ପାଇଁ ସବୁଦିନ ପାଇଁ ମାନେ ଫ୍ରି କରାହେଉଛି, ପ୍ରତି ମାସରେ 3 ଟଙ୍କାରେ ଗ୍ରୋସରୀ ଫ୍ରି, ଯେତେବେଳେ ଆଗକୁ ଆମ ସଂସ୍ଥା ଆହୁରି ଉପରକୁ ଆଉଛି। ଅନେକ ଦିନର ଅପେକ୍ଷାର ଅନ୍ତ ଘଟି ଶେଷରେ ସେଇ ସୁମଧୁର କଣ୍ଠରେ ନିବେଦନ ପରେ ଆଜି ସାହାଯ୍ୟର ହାତ ବଢ଼ାଇଛନ୍ତି ଯେଉଁ ରହିଛନ୍ତି ଓଡ଼ିଶା ଷ୍ଟେଟ୍ ଲେବର୍ ଏବଂ କୋଅପରେଟିଭ ଯେଉଁ ସଂସ୍ଥା ରହିଛି, ଯେଉଁ ସୋସାଇଟି ରହିଛି, ସେ ସମ୍ପୂର୍ଣ୍ଣ ରୂପରେ ପ୍ରଫୁଲ୍ଲଙ୍କୁ ସହଯୋଗର ହାତ ବଢ଼ାଇଛି। ସେ ଅଛନ୍ତି କ'ଣ କହିବେ, ଯେତେବେଳେ ତାଙ୍କର ପ୍ରଫୁଲ୍ଲ ଭାଇଙ୍କର ମିଡ଼ିଆରେ ବି ଭାଇରାଲ ହେଉଥିଲା ଏ କଥା, ଯେତେବେଳେ ସେ ଖାଇବାକୁ ପାଉନଥିଲେ, ଘର ପାଇନଥିଲେ, ଯେଉଁ ଜିନିଷ ଥିଲା, ଯେତେବେଳେ ଆମ ମାର୍ଟରେ ଓପନିଂ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଆମ ମାର୍ଟ ଓପନିଂ ହେବାକୁ ଯାଉଛି କୋରେଇ ବ୍ଲକ୍ରେ, ସେତେବେଳେ ତାଙ୍କ ଭିଡ଼ିଓ ଦେଖିଥିଲୁ। ଯେହେତୁ ଆମର କେନ୍ଦ୍ରାପଡ଼ାରେ 2 ଜଣଙ୍କୁ ଆମେ ଆଗରୁ ଫ୍ରି କରିସାରିଛୁ, ଯେଉଁମାନେ ଆମର ମେମ୍ବର ଥିଲେ ତାଙ୍କର ସ୍ୱାମୀ ଡେଥ୍ ହେବା ପରେ ତାଙ୍କ ଘର ଚଳିବା ଲାଗି କେହି ନାହାନ୍ତି, ତାଙ୍କ ପାଇଁ ଫ୍ରି କରିସାରିଛୁ ଅଲରେଡ଼ି 2 ଜଣ ପାଇଁ। ତାପରେ ଆମେ ଲାଗୁ କଲୁ କି ଆମର ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଇନଚାର୍ଜ ଦାୟିତ୍ୱରେ, ତାଙ୍କୁ କହିଲୁ, ସିଏ ବି ତାଙ୍କ ଘରେ ଯାଇକିନା ପହଞ୍ଚିଲେ, ପହଞ୍ଚିକିନା ତାଙ୍କର ଆମର ସୋସାଇଟିର ଫର୍ମ ଫର୍ମ ଫିଲଅପ୍ କରି ସବୁ କରି ଆଜି ତାଙ୍କୁ ମିନିମମ୍ଟା ମାର୍କେଟରେ ହିସାବରେ 2000 ଟଙ୍କାରେ ଆମେ ପ୍ରତି ମାସରେ ଗ୍ରୋସରୀ ଫ୍ରି କରିବୁ, ଏବଂ ତାଙ୍କର ଗାଁରେ ବି ଆମେ ଖୋଲିବାକୁ ଯାଉଛୁ, ଯେତେବେଳେ ତାଙ୍କ ଗାଁରେ ବି ଖୋଲିଯିବ ଏ ଯାଏଁକେ ବି ଆସିବାକୁ ପଡ଼ିବନି, ସେତେବେଳେ ତାଙ୍କ ନିଜ ଗାଁରୁ ଆଣିକିନା ନିଜେ ଖାଇପାରିବେ ସେଠି। ଏଇ ଯେଉଁ ସୁବିଧା ଦେଇଛନ୍ତି ପ୍ରଫୁଲ୍ଲ ବାବୁଙ୍କୁ, ଏହା ସାରା ସବୁ ଯେଦିନ ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ସେଦିନ ପର୍ଯ୍ୟନ୍ତ ଯେତେ ଯେଉଁଦିନ ଯାଏଁକେ ସିଏ ବଞ୍ଚିଛନ୍ତି ତାଙ୍କ ପାଇଁ ସବୁଦିନ ପାଇଁ ମାନେ ଫ୍ରି କରାହେଉଛି, ପ୍ରତି ମାସରେ 3 ଟଙ୍କାରେ ଗ୍ରୋସରୀ ଫ୍ରି, ଯେତେବେଳେ ଆଗକୁ ଆମ ସଂସ୍ଥା ଆହୁରି ଉପରକୁ ଆଉଛି, ଆମେ ତାଙ୍କୁ ଗାର୍ମେଣ୍ଟ ଠାରୁ ମେଡ଼ିସିନ ଷ୍ଟୋର ମେଡ଼ିସିନ ବି ଯେଉଁ ଆମର ଖୋଲିବାକୁ ଯାଉଛି, ତାପରେ ତାକୁ ବି ଆମେ ଆଗକୁ ପଦକ୍ଷେପ ନେଉ, ତାଙ୍କୁ ସେ ଜିନିଷ ବି ଫ୍ରି କରିପାରିବୁ। ଏବେ ଯେଉଁ ଏଇଭଳି ଭାବରେ ବ୍ୟକ୍ତିତ୍ୱ କିଛି ଅଛନ୍ତି ଏବେ ବି ସମାଜରେ, ତେଣୁ ଏବେ ଯେଉଁ ରହିଛନ୍ତି ସମାଜକୁ କ'ଣ ଉଦାହରଣ ଦେବେ, କ'ଣ ବାର୍ତ୍ତା ଦେବେ? ଆମର ଦେଖନ୍ତୁ, ଯେହେତୁ ଆମର ଲେବର ସୋସାଇଟି, ଆମେ ଲେବରମାନଙ୍କ ପାଇଁ କାମ କରୁଛୁ, ଯେତେବେଳେ ଆମେ ସବୁ କିଛି ମାନେ ସବୁ ଯେତେ ବି ଡିଷ୍ଟ୍ରିକ୍ଟରେ ବି ଆମର ଖୋଲା ଚାଲିଛି ମାର୍ଟ ତରଫରୁ, ଆମେ ସବୁ ଜାଗାରେ କିଛି ନା କିଛି ଲୋକଙ୍କୁ କରିଚାଲିଛୁ, ଯେତେବେଳେ ଆମର ପ୍ରତି ଗାଁରେ ଖୋଲିସାରିଥାଉ ଆମେ ଜାଣିଥିବା ଯେ ସେତେବେଳକୁ ଆମେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ବି 100 ଲୋକଙ୍କୁ ବି ଆମେ ହେଲ୍ପ କରିପାରୁଥାଉ। ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ଏଇ ଯେଉଁ ସାହାଯ୍ୟର ମନୋବୃତ୍ତି ଆଜି ପ୍ରଫୁଲ୍ଲଙ୍କ ପାଖରେ ପହଞ୍ଚିଛି, ପ୍ରଫୁଲ୍ଲ ମଧ୍ୟ ଅଛନ୍ତି, ଯେଉଁ ସହାୟତା ଆଜି ଆପଣ ପାଇଛନ୍ତି କେତେ ଖୁସି ଲାଗୁଛି? ମୋତେ ବହୁତ ଆନନ୍ଦ ଲାଗୁଛି, ଜୀବନସାରା ଯେଉଁଟା ପାଇବି, ଜୀବନସାରା ମୁଁ ନିଜେ ବଞ୍ଚିପାରିବି, ଜୀବନସାରା ଗ୍ରୋସରୀ ଜିନିଷ ମୋର କିଣିବାକୁ ପଡ଼ିବ ନାହିଁ, ଯେଉଁ ସହାୟତାରେ ହାତ ବଢ଼ିଛନ୍ତି SS ମାର୍ଟ, ତେଣୁକରି ସେଥିପାଇଁ ମୁଁ ବହୁତ ଧନ୍ୟବାଦ ନିଜକୁ କୃତଜ୍ଞ କରୁଛି, ଏବଂ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସବୁ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କ'ଣ କହିବେ, ଏ ଯେଉଁ ପୂର୍ବରୁ ମଧ୍ୟ ଗୀତ ମାଧ୍ୟମରେ ଅନେକ ଥର ଗୁହାରି କରିଥିଲେ, ଆଜି କିଛି ଗୀତ ମାଧ୍ୟମରେ ଜଣେଇବେ କି? ପୂର୍ବରୁ ଗୀତ ମାଧ୍ୟମରେ ଗୁହାରି କରିଥିଲି, ବର୍ତ୍ତମାନ ବି ସୁଦ୍ଧା ଗୀତ ମାଧ୍ୟମରେ ଗୁହାରି କରିବି। ଏଇ ଯେଉଁ SS ମାର୍ଟ ଉପରେ ମୁଁ ଗୋଟେ ଗୀତ ନିଜେ ଶୁଣାଉଛି ବର୍ତ୍ତମାନ ଖାଲି ପାଟିରେ। ଆମ SS ମାର୍ଟ ଆସିଲା ଦୁଃଖୀଙ୍କ ପାଇଁ, ରାଜ୍ୟ ସରକାର ଭାରତ ସରକାର ସେଇ, ଆମ କେନ୍ଦ୍ର ସରକାରଙ୍କ ହାତ ଏଥିରେ ଅଛି, ପାଉଛନ୍ତି ଦୁଃଖୀ ଗରିବ ସାହାଯ୍ୟ ଆଜି, ସ୍ୱରୂପ ବାବୁ ଯେ ଅଛନ୍ତି ହାତ ବଢ଼ାଇ, SS ମାଷ୍ଟର ଲୋକ ଯେ ସମସ୍ତେ ଭାଇ, କୃଷକମାନଙ୍କୁ ମିଳିଲା କମ୍ ରେଟ, ଖୁସି ହେବେ ସବୁ ବସିଣ ଧନ୍ୟ ଧନ୍ୟ ତ, ଯେତେ କର୍ମକର୍ତ୍ତା ଅଛନ୍ତି SS ମାଷ୍ଟରେ, ସମସ୍ତଙ୍କୁ ପ୍ରଣାମ କଲି ଗୀତ ପଦରେ। ଦେଖୁଥିଲେ କିଭଳି ଭାବରେ ସେ ପ୍ରତିକ୍ରିୟା ରଖୁଥିଲେ, ଆଜି ବହୁତ ଆନନ୍ଦିତ ଅଛନ୍ତି, ତାଙ୍କର ମନରେ ଖୁସିର ଲହରୀ ଖେରିଯାଇଛି, ଯାହାକି ଯେଉଁ ଗ୍ରୋସରୀ କଥା କୁହନ୍ତୁ କିମ୍ବା ଯେଉଁ ରହିଛି ପୋଷାକ କଥା କୁହନ୍ତୁ, ଆଜି ସେ ପାଇ ବହୁତ ଖୁସି ଅଛନ୍ତି, ଏଇ ଯେଉଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏ ତା ମଧ୍ୟ ଅନେକ ଅନେକ ଯେଉଁ ବ୍ୟକ୍ତି ରହିଛନ୍ତି ଯାହାକି ଅସହାୟ ରହିଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ ମଧ୍ୟ ସେ ସାହାଯ୍ୟର ହାତ ବଢ଼ାଇବା ପାଇଁ ଯେଉଁ ରଖିଛି ଉଦ୍ଦେଶ୍ୟ ଜାରି ରଖିଛି ଯେଉଁ ଲେବର ସୋସାଇଟି, ଦେଖିବା ବାକି ରହିଲା ପ୍ରଫୁଲ୍ଲ ଏଇ ଯେଉଁ ସହାୟତା ପାଇ କିଭଳି ଭାବରେ ତାଙ୍କୁ ଜୀବନରେ ଲଗାଉଛନ୍ତି ତାହା ଦେଖିବା ବାକି ରହିଲା। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।